ନମସ୍କାର ବନ୍ଧୁମାନେ, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଜିତ୍ ଫିକ୍ସ ଓଡ଼ିଆର ନୂଆ ଏକ ମୋଟିଭେସନାଲ୍ ଭିଡ଼ିଓରେ। ମୁଁ ଆଜି ଟପିକ୍ଟି ନେଇଛି, ସେଲ୍ଫ ରେସ୍ପେକ୍ଟ କେମିତି ପାଇବା ବା ଆତ୍ମସମ୍ମାନ କେମିତି ପାଇବା। ଯଦି ସେଲ୍ଫ ରେସ୍ପେକ୍ଟ ପାଇବାକୁ ଚାହାନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଗୋଟେ ସେକେଣ୍ଡ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମତଃ, ସେଲ୍ଫ ମାନେ ନିଜେ ଆଉ ରେସ୍ପେକ୍ଟ ମାନେ ସମ୍ମାନ। ଯଦି ନିଜେ ନିଜକୁ ସମ୍ମାନ କରିବାର ଶିଖିଥିବ, ତାହେଲେ ଅନ୍ୟଠୁ ସେଲ୍ଫ ରେସ୍ପେକ୍ଟ ପାଇଁ ଆଶା କରିବା ସ୍ୱାଭାବିକ ଅଟେ। ଯଦି ସେଲ୍ଫ ରେସ୍ପେକ୍ଟ ପାଇଁ ଆଶା କରୁଛନ୍ତି, ତାହେଲେ କାହାର କଥାରେ ଚୁଗୁଲି ଆଉ ମଜାକରେ ନିଅନ୍ତୁ ନାହିଁ। ଆଉ ସେଲ୍ଫ ରେସ୍ପେକ୍ଟ ପାଇବାକୁ ହେଲେ ଅନ୍ୟର କଥାକୁ ଧ୍ୟାନ ସେ ଶୁଣନ୍ତୁ ନାହିଁ। ଆଉ ଯଦି ନିଜ କଥା ଆଗା ଆରମ୍ଭ କରିଥିବେ ଆଉ ଶେଷ ହିଁ କରୁନଥିବେ, ତାକୁ କିଛି କହିବାକୁ ଚାନ୍ସ ଦେଉନଥିବେ, ତାହେଲେ ସେଲ୍ଫ ରେସ୍ପେକ୍ଟ ସେଇଠି ଧୀରେ ଧୀରେ କମିଯିବ। ଭଗବାନ ତ ସେଥିପାଇଁ ଦେଇଛନ୍ତି ଗୋଟିଏ ଜିଭ ଆଉ ଦୁଇଟି କାନ, ଯାହାଦ୍ୱାରା ଆମେ ଅଧିକ ଶୁଣିପାରିବା ଆଉ କିଛିଟା କହିପାରିବା ଯେତିକି ଆବଶ୍ୟକ। ଦ୍ୱିତୀୟରେ, ଆମର ପୋଷାକ ପରିଚ୍ଛନ୍ନ ହେବାକୁ ପଡ଼ିବ। ମୁଁ କହୁନି ଯେ ପ୍ରତିଦିନ ନୂଆ ନୂଆ କପଡ଼ା ପିନ୍ଧନ୍ତୁ ବୋଲି। ସଫା କରି ପିନ୍ଧନ୍ତୁ, ଯାହାଦ୍ୱାରା ଆମର ଲୁକ୍ଟା ଆଟ୍ରାକ୍ଟିଭ୍ ଦେଖାଯିବ। ତୃତୀୟରେ, ନିଜକୁ କିଛି କରିବାକୁ ହେବ। କାହିଁକି ନା ଯଦି ଆପଣଙ୍କ ପାଖରେ କିଛି ବି ଜ୍ଞାନ ନଥିବ, ତାହେଲେ କିଏ ବା କାହିଁକି ଆପଣଙ୍କ ପାଖକୁ ଆସିବ କୌଣସି ପ୍ରଶ୍ନ ପଚାରିବାକୁ? କାହିଁକି ନା ଆପଣଙ୍କୁ ଉତ୍ତର ଆସୁନଥିବ ଆଉ କିଛି କହିପାରୁନଥିବ। ଆଉ ସେଠି ତୁମର ଆତ୍ମସମ୍ମାନ ହାନି ହେବ। ତେଣୁ ବନ୍ଧୁମାନେ, କିଛି ନା କିଛି ଜ୍ଞାନ ଆହରଣ କରିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ତୁମେ କିଛି ଭୁଲ କରିଥାଅ, ତା'ର ଭୁଲର ପ୍ରାୟଶ୍ଚିତ କରିବା ପାଇଁ ତୁମେ ଯଦି ସେଇ ମଣିଷଟିକୁ ବାରମ୍ବାର ସରି କହୁଥାଅ, ଆଉ ସେଇ ମଣିଷଟି ତୁମର କଥାକୁ ଜମା ଧ୍ୟାନ ନ ଦେଇ, ତାହେଲେ ତାକୁ ଗର୍ବ ପଳେଇ ଆସିବ ଆଉ ତୁମକୁ ବହୁତ ଛୋଟ ବୋଲି ଭାବିବ ଆଉ ତୁମକୁ ସମ୍ମାନ ଦେବା ବନ୍ଦ କରିଦେବ। ଚତୁର୍ଥରେ କହିବାକୁ ଗଲେ, ଆମମାନଙ୍କର ସବୁଠୁ ବଡ଼ ଭୁଲ ହେଉଛି, ମୁଁ ଆଇଏଏସ୍ ଅଫିସର ବନିଯିବି, ମୁଁ କଲେକ୍ଟର ହେଇଯିବି, ମୁଁ ଲେକ୍ଚର ହେଇଯିବି, ଏମିତି ମିଛ ପ୍ରବଞ୍ଚନା ଅନ୍ୟକୁ ଦେବା। ଆଉ ଯଦି ଶେଷରେ ଆମେ ସେହିପରି ସଫଳତା ଅର୍ଜନ ନ କରିପାରିବା, ତାହେଲେ ଲୋକମାନେ ଆମକୁ ବହୁତ ନିନ୍ଦା କରିବେ ଆଉ ସେଲ୍ଫ ରେସ୍ପେକ୍ଟ ସେଇଠୁ କମିଯିବ। ତେଣୁ ଏମିତି କହିବା ପୂର୍ବରୁ ଭାବନ୍ତୁ। ନିଜେ ଯଦି ସେତିକି ସକ୍ଷମ ହେବାକୁ ଥିବେ, ତାହେଲେ କୁହନ୍ତୁ ଆତ୍ମସମ୍ମାନରେ। ଆଉ ଯଦି ପ୍ରବଞ୍ଚନାରେ କହୁଛନ୍ତି, ତାହେଲେ ସେଇଟା କହିବା ଦୟାକରି ଟିକେ ବନ୍ଦ କରନ୍ତୁ। ଆଉ ଛୋଟ ପିଲାମାନଙ୍କୁ ସ୍ନେହ ଆଉ ବଡ଼ ବା ଗୁରୁଜନମାନଙ୍କୁ ଭକ୍ତି ଆଉ ସମ୍ମାନ କରନ୍ତୁ। ତାହେଲେ ଦେଖିବ, ଦୁନିଆ ତୁମକୁ ସମ୍ମାନ କରିବ। ଆଜି ପାଇଁ ଏଇ ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୋତେ ପ୍ରେରଣା ମିଳି ମୁଁ ଅନ୍ୟ ଏକ ଭିଡ଼ିଓ କରିବାକୁ ଚେଷ୍ଟା କରିବି ଆଉ ପ୍ରତିଦିନ ଆପଣମାନଙ୍କୁ କିଛି ସକାରାତ୍ମକ ଭିଡ଼ିଓ ପ୍ରଦାନ କରିବି। ଆଉ ସବସ୍କ୍ରାଇବ୍ କଲେ ହିଁ ମୋର ପ୍ରଥମେ ଆସୁଥିବା ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ହିସାବରେ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି। ଜିତ୍ ଫିକ୍ସ। ଜୟ ହିନ୍ଦ।